हेलो डियर फ्रेंड्स, वेलकम टू माय चैनल दिव्यांश क्लासेस। तो सांग मैंने आज आम इंग्लीश ग्रामर रु आसुवा 10 टी क्वेश्चन उपर आलोचना करवा एवं डिटेल देखा माराथन करवा इंग्लीश ग्रामर जमी आम 10 रु 10 कौन सी प्रकार भूल हम ना से विषय मैं डिटेल देखा आउ जाना। ओके तो भिडियो को तुम लास्ट जाए देख जोद्वारा कि तुम आउ इंग्लीश ग्रामर कौन सी प्रकार भय रही ना तुम 10 रु 10 कवर कर पार आराम से कौन सी असुविधा हम ना। देखो आम फास्ट आलोचना करवा सिंस आउ फर यूज एटू गोटे मार्क आसी थाए तुम सिंस आउ फर ठीक अच्छे। तापर आम आर्टिकल देखा एन दि एथर मतलब गोटे दुटा मार्क तुम निपर देखा आम कौन प्रिपोजिशन गुड़ाक देखा एन दि देखी सारापर आम प्रिपोजिशन गुड़ाक देखा सब नोट करके आनी प्रिपोजिशन तुम अन है तुमर इन है यहाँ केमती लगे दिन तारीख में कमी लगे कौन नहीं सब आम देखा कौटी अन् लगे कौटी अन् टू लगे ठीक अच्छे ना नहीं ये सब जिनस कौटी ओपन लगे सब जिन आलोचना करवा। ओके एड व्यवहार इन व्यवहार सब देखा तापर आम देखा इन व्यवहार ये सब व्यवहार देखी सारापर आम विथ्र व्यवहार देखा। ओके बायर व्यवहार देखा बुझिपार ना नहीं ठीक अच्छे ये सबर व्यवहार देखी सारापर आम शेष कौन करवा ना आम शेष टेन्स आलोचना करवा। ओके टेन्सर तुम सब स्ट्रक्चर मुझे तुम मानने फर्माट अनुजाई तुम प्रेजेन्ट है पास्ट है फ्यूचर है जो फर्म गुड़ाक अच्छे सिंपल प्रेजेन्ट है प्रेजेन्ट प्रोग्रेसिव है सब स्ट्रक्चर गुड़ा मुझे तुम्हें लिखिक आनी सब जिन तुम सहित डिस्कस करी गोटे भिडियो जो द्वारा कि तुम टोटाल कवर कर 10 रु 10 ठीक अच्छे। तो तुम भिडियो लास्ट जाए देख आउ शेष तुम्हें किसी क्वेश्चन अच्छी तुम्हें यहाँ प्राक्टिस कर। ओके तो भिडियो को लास्ट जाए देख जोद्वारा कि तुम आराम से तुम किसी ना भी 10 रु 7-8 मार निहाती भाव में कवर कर आण। ओके ठीक अच्छे स्टार्ट करवा फास्ट आम देखा सिंस आउ फर यूज। ओके सिंस आउ फर को आम किप यूज करवा गोटे मार तुम प्रिवियस क्वेश्चन उठाई देख जदि मुझे लगुच तुमको जे यहाँ ठकुची कौन एठू क्वेश्चन आसुनी तुम आराम से प्रिवियस क्वेश्चन मैंने देखी नब से सिंस आउ फर को नहीं गोटे क्वेश्चन निहाती भाव प्रत वर्ष आसूची ठीक अच्छे। तो आम फास्ट देखा फर देख फर इज यूज फर एक्सप्रेस पीरियड अफ टाइम बुझिपार टाइम पीरियड को जब एक्सप्रेस करें कौन यूज करवा ना फर यूज करवा सपोज देखने जमती कि तुम कौन फर 2 आवर 2 घंटापी देख 2 घंटा ये पूरा टाइमटा स्पेसीफिक तुम कहीदिगला ना 2 घंटा बोली तेणुक कौन हो तुम फर हम बुझिपार ना नहीं सपोज तुमको तुम कह मु 2 घंटा है जन को अपेक्षा कर कौन ना कह बुझिपार ना नहीं जदि स्पेसीफिक तुम 2 घंटा कि 3 घंटा ये कहीदेच तेल से तुम कौन हो सीस न ही फर हो जमी 4-6 मंथ 4-10 डेज बुझिपार ना जब संख्या 10-6-2 ये सब जिन अच्छी तागर फर तुम यूज कर बुझी हो आराम से किसी चिंता नहीं बुझेगा 4 वर्ष है 5 वर्ष है 4-6 इयर 4-5 इयर्स 4-4 इयर्स बुझिपार ना नहीं ये सब जिनस संख्या गुड़ाक जब पीरियड ऑफ टाइम केते समय 4 वर्ष कि 5 वर्ष कि 5 घंटा कि 4 दिन कि 3 दिन कि 2 दिन कि 8 दिन कि 10 दिन एमती जब संख्यार कहीदे तुम तुमको स्पेसीफिक तुम्हें सेठे कौन यूज कर आराम से फर यूज कर किसी चिंता करार ना ठीक अच्छे। जस्ट तुम इंट्रोडक्शन टिके टिके जान दियो आराम से तुम कौन सी प्रकार प्रॉब्लम होने क्वेश्चन को तुम कर। ओके देख सिंस आम कौट यूज करवा सिंस आम कौट यूज करवा सिंस यूज टू डिनोट पॉइंट ऑफ टाइम ठीक अच्छे। जमती कि तुम देख मु तुमको कहली मुझ सकाल ठार खेली आसुची सकाल ठार खेली आसुची सकाल ठार खेली आसुची कितु मुझे घंटा खेली कही कि कह 5 घंटा है खेली आसूँ तुम ये फर यूज कर कितु सकाल ठार खेली आसूँ कह तुम कौन यूज कर से क्षेत्र में तुम सिंस यूज कर कौन यूज कर सिंस को यूज कर बुझी हो ना नहीं बुझीपार ठीक से मुझे 5 दिन है स्कूल जाऊना कि मुझे 5 दिन है खेली आसूँ मुझे 5 दिन है मानने जदि एमती 5 दिन कि 4 दिन एमती अच्छी तुम फर लगा कि गुरुवार दिन ठार मु शुक्रवार दिन ठार कि एप्रिल मस ठारमती जदि अच्छी तुम से जगह कौन कर सिंस व्यवहार कर। ओके जमीक सिंस मानने 4097 सिंस इवनिंग सिंस 10 AM बुझिपार ना नहीं तुम्हें एक क्षेत्र में सिंस जो स्टार्टिंग पॉइंट थी तुम कितु मानने स्पेसीफिक तुम केते घंटा केते दिन एमती तुम नई जगह तुम कौन कर सिंस यूज कर जदि स्पेसीफिक तुम 8 दिन कि 10 दिन कि 5 दिन कि 10 घंटा कि 12 घंटा कि 4 दिन कि 4 मास 4 वर्ष दे तुम से फर कर। ओके बुझीगला किसी चिंता कर फर को तुम ड्यूरींग द पीरियड पीरियड अफ टाइम जब दर्शाई तुम से फर यूज कर ठीक अच्छे। कितु जदि तुमको केवल देख पीरियड ऑफ टाइम को नदे केवल स्टार्टिंग पॉइंट देखिए तुम्हें कौन कर पर्टिकुलर टाइम देखिए तुम्हें सेठे सिंस व्यवहार कर।
କିଛି ଚିନ୍ତା କରିବା ନାହିଁ। ବର୍ତ୍ତମାନ ଦେଖିବା ଆମେ ଆର୍ଟିକିଲ। ଓକେ, ଆର୍ଟିକିଲ ତ ତୁମେମାନେ ସମସ୍ତେ ଜାଣିଛ। ଆର୍ଟିକିଲ ତୁମର କ'ଣ କ'ଣ ଅଛି? ଆର୍ଟିକିଲ ଏ, ଏନ୍ ଆଉ ଡି ତୁମର ତିନିଟା ଆର୍ଟିକିଲ ଅଛି। ସେ ତିନିଟା ଆର୍ଟିକିଲ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଫାର୍ଷ୍ଟ ଦେଖ, ଆର୍ଟିକିଲ ଏ, ଆର୍ଟିକିଲ ଏ କୁ ଆମେ କିପରି ୟୁଜ୍ କରିପାରିବା? ଆର୍ଟିକିଲ ଏ ର ୟୁଜ୍ ଆଉ ଏନ୍ ର ୟୁଜ୍, ଏଥିରେ କ୍ୱେଶ୍ଚିନ୍ କେଉଁଠୁ ଆସେ ତୁମକୁ ମାନେ ଦେଖାଇ ଦେଉଛି ମୁଁ, ହେଲା। ଦେଖ, କ୍ୱେଶ୍ଚିନ୍ ସବୁବେଳେ ନର୍ମାଲି ଆମେ କ'ଣ ଭାବିଥାଉ, ଯାହା ବି ଇଂରାଜୀରେ ଭାୱେଲ ଅଛି ସେଠାରେ କ'ଣ ଲାଗିଥାଏ? ଭାୱେଲ ଯେଉଁ ଅଛି ସେଠାରେ ଆମେ ଏନ୍ କୁ ଲଗାଇଥାଉ, ଏବଂ ଯାହା କନ୍ସୋନାଣ୍ଟ ଅଛି ସେଠାରେ ଏ କୁ ଲଗାଇଥାଉ। ଏଇଟା ଆମେ ପିଲାଟି ଦିନରୁ ଶିଖି ଆସିଛୁ, ଏଇଟାକୁ ଆମେ ଜାଣିଛୁ, ଏଇଟାକୁ ଆମେ ସବୁବେଳେ ୟୁଜ୍ ମଧ୍ୟ କରୁଛୁ, ଠିକ୍ ଅଛି। କିନ୍ତୁ ଏଠାରେ ତୁମକୁ ଗୋଟେ ଜିନିଷ ମନେ ରଖିବାର ଅଛି, କ'ଣ ସେଇଟା? ଦେଖ, ଯେତେବେଳେ ବି ତୁମେ ଇଂରାଜୀ କଥା ଆସୁଛି, ଆର୍ଟିକିଲ କଥା, ତୁମେ ସବୁବେଳେ ଇଂଲିଶ ମାନେ ବର୍ଣ୍ଣମାଳାକୁ ତୁମେ ଫଲୋ କରିବ ନାହିଁ, ତୁମେ ଓଡ଼ିଆ ବର୍ଣ୍ଣମାଳାକୁ ଚାଲି ଆସିବ ଏ ଆଉ ଏନ୍ ପାଇଁ, ଠିକ୍ ଅଛି। ଓଡ଼ିଆ ବର୍ଣ୍ଣମାଳାରେ ଯେଉଁ ତୁମର ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଅଛି ତାକୁ ତୁମେ ଧ୍ୟାନ ଦେଇକି ମାନେ କରିବ, ଯଦ୍ୱାରା କି ତୁମର କୌଣସି ଆନ୍ସର୍ ଭୁଲ ହେବ ନାହିଁ, ତୁମେ କରେକ୍ଟ ଆନ୍ସର୍ଟି କରିପାରିବ, ଠିକ୍ ଅଛି। ଯେମିତିକି ଏଠାରେ ଦେଖ, ଏ ମେଙ୍ଗୋ, ଏଠି ତ ଏମ୍ ତୁମର କନ୍ସନାଣ୍ଟ ଥିଲା, ଏ ଲଗାଇଦେଲ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଦେଖ, ଏଠି କ'ଣ ଅଛି? ୟୁ ଅଛି ନା ନାହିଁ? ୟୁନିଭର୍ସିଟି ଯେଉଁ ଅଛି ତୁମର ୟୁ ଅଛି, ଆର୍ଟିକିଲ୍ଟେ ଯେଉଁ ଆମର ଏଇଟା ଗୋଟେ ଭାୱଲ୍ଟେ କି ନୁହେଁ, ଠିକ୍ ଅଛି ନା ନାହିଁ? ଏ ଇ ଆଇ ଓ ୟୁ ତୁମର ସେ ପାଞ୍ଚଟି ଭାୱଲ୍ ଭିତରୁ ଗୋଟେ ୟୁ ହେଉଛି ନା ନାହିଁ? ୟୁ ଥିଲେ ସୁଦ୍ଧା ଏଠାରେ ଏ କିପରି ବ୍ୟବହାର ହେଲା, ଏହାକୁ ତୁମେ ଜାଣିବାକୁ ହେଲେ ତୁମକୁ ଓଡ଼ିଆ ବର୍ଣ୍ଣମାଳାକୁ ଦେଖିବାକୁ ପଡ଼ିବ। ଦେଖ, ଏହାର ଉଚ୍ଚାରଣ କ'ଣ ହେଉଛି? ୟୁନିଭର୍ସିଟି ନା ୟୁ ଆସୁଛି ନା, ବୁଝିପାରୁଛ? ୟ ୟ ତୁମର କେଉଁ ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ, ବୁଝୁଛି ନା ନାହିଁ? ଓଡ଼ିଆ ବର୍ଣ୍ଣମାଳାରେ ୟ ତୁମର କେଉଁ ବର୍ଣ୍ଣରେ ଆସୁଛି? ବ୍ୟଞ୍ଜନ ବର୍ଣ୍ଣରେ ଆସୁଛି। ତ ଯେହେତୁ ଏହାର ଉଚ୍ଚାରଣ ବ୍ୟଞ୍ଜନ ବର୍ଣ୍ଣରୁ ଆରମ୍ଭ ହେଉଛି, ତେଣୁକରି ଏଠାରେ ଆମେ କ'ଣ କରିବା ନା ଏ ର ବ୍ୟବହାର କରିବା, ଏର ବ୍ୟବହାର କରିବା ନାହିଁ। ଆଉ ଉଚ୍ଚାରଣ ଯଦି ତୁମର ସ୍ୱରବର୍ଣ୍ଣରେ ଆରମ୍ଭ ହେଲା, ତାହେଲେ ସେଠାରେ ଆମେ କ'ଣ କରିବା? ସେଠାରେ ଆମେ ଏନ୍ ର ବ୍ୟବହାର କରିବା, ଠିକ୍ ଅଛି। ସେଠାରେ ଭାୱେଲ ଥାଉ ଅବା ନଥାଉ, ଏ ୱାଟର୍, ଦେଖ ଏଠାରେ କ'ଣ ଲେଖା ହେଲା? ଏ ୟୁନିଟି, ୟୁ ୟୁ ଅଛି, ହେଲେ ବି ୟୁନିଟି ଆସୁଛି ନା ନାହିଁ, ୟ ଆସୁଛି ନା ନାହିଁ, ଠିକ୍ ଅଛି। ତେଣୁକରି ଏଠାରେ ଏ ର ବ୍ୟବହାର ହେଲା, ଠିକ୍ ଅଛି। ତାପରେ ଦେଖ, ୟୁଜ୍ ଅଫ୍ ଏନ୍, ଏନ୍ର ବ୍ୟବହାର କେମିତି? ସେମିତି ଠିକ୍ ସେହି ପ୍ରୋସେସ୍ରେ ତୁମେ କରିବ, ଓଡ଼ିଆ ଗ୍ରାମର୍କୁ ଫଲୋ କରିବ, ସ୍ୱରବର୍ଣ୍ଣକୁ ତୁମେ ଟାର୍ଗେଟ୍ କରିବ, ଠିକ୍ ଅଛି। ଓଡ଼ିଆ ଗ୍ରାମର ସ୍ୱରବର୍ଣ୍ଣର ଯଦି ଉଚ୍ଚାରଣ ଫାର୍ଷ୍ଟରୁ ଷ୍ଟାର୍ଟରୁ ହେଉଛି, ତାହେଲେ ସେଠାରେ ତୁମେ ଭାୱେଲ୍କୁ ଆଉ କନ୍ସୋନାଣ୍ଟକୁ ଦେଖିବ ନାହିଁ, ଆରାମରେ ଏ ଆଉ ଏନ୍ର ବ୍ୟବହାର କରିବ। ଯେମିତିକି ତୁମର ଦେଖ, ଏଠାରେ ଏକ୍ଜାମ୍ପଲ୍ ନିଆଗଲା ଏନ୍ ଆପଲ୍, ଆପଲ୍ ତ ଏ ଅଛି, ଉଚ୍ଚାରଣ ବି ଦେଖ ଆପଲ୍ ହେଉଛି ତୁମର, ଠିକ୍ ଅଛି ନା ନାହିଁ? ତେଣୁକରି ଏ ଯେହେତୁ ଉଚ୍ଚାରଣ ହେଉଛି, ତୁମେ ଏନ୍ ଲଗାଇଲ, ଅମ୍ବ୍ରେଲା ଅ ଉଚ୍ଚାରଣ ହେଉଛି, ତେଣୁକରି ଏନ୍ ଲଗାଇଲା, ଠିକ୍ ଅଛି ନା ନାହିଁ? ଏମ୍ ପି ଦେଖ, ଏଇଟା ଏମ୍ଟା ତୁମର କ'ଣ କନ୍ସୋନାଣ୍ଟ, ହେଲେ ବି ଏଠି ଏନ୍ ଲାଗିଲା ନା ନାହିଁ? କେମିତି ଏନ୍ ଲାଗିଲା? ଦେଖ, ଏମ୍ପିକୁ ଯଦି ଆମେ ଓଡ଼ିଆରେ ଲେଖିବା, ଏମ୍ ପି ଲେଖୁ ନା ନାହିଁ, ଠିକ୍ ଅଛି। ଏ ଉଚ୍ଚାରଣ ହେଉଛି, ଏଇଟା ତୁମର କେଉଁ ବର୍ଣ୍ଣ? ସ୍ୱରବର୍ଣ୍ଣ, ତେଣୁକରି ଏଠାରେ ଏନ୍ର ବ୍ୟବହାର ହେବ। ଓକେ, ଏତିକି ଜିନିଷ ତୁମେ ଯଦି କ୍ଲିଅର୍ ହୋଇଗଲ, ଗୋଟେ ମାର୍କ ତୁମ ମାନେ କୌଣସି କ୍ଷେତ୍ରରେ ତୁମର ଗୋଟେ ମାର୍କ ଫେଲ୍ ହେବ ନାହିଁ। ଫର୍ ଆଉ ସିନ୍ସରୁ ଗୋଟେ ମାର୍କ, ଏ ଆଉ ଏନ୍ରୁ ଗୋଟେ ମାର୍କ ପ୍ରତିବର୍ଷ ଆସୁଛି। ଏତିକି ଜିନିଷ ତୁମେ କନ୍ସେପ୍ଟ କ୍ଲିଅର୍ ହୋଇଗଲେ ଆଉ ଏଠାରୁ ଡିଫିକଲ୍ଟ କ୍ୱେଶ୍ଚନ୍ ଆସୁନାହିଁ, ଟୋଟାଲ୍ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉଠାଇ ଦେଖିନେବ। ଓକେ, ତାପରେ ଦି, ଦିର ବ୍ୟବହାର ଦେଖ, ଦି ପହିଲା ଦେଖିବା ଆମେ କେଉଁଠି ଦିର ବ୍ୟବହାର ହେବ ନାହିଁ, ଦି କେଉଁଠି ଲାଗିବ ନାହିଁ, ଯେଉଁ ଆର୍ଟିକିଲ୍ ଦି ଅଛି ତାକୁ କେଉଁଠି ଲଗାଇବା ନାହିଁ ତାକୁ ଆମେ ଦେଖିବା। କଣ୍ଟ୍ରିଜ୍, ଯେତେଗୁଡ଼ିଏ ବି ଦେଶ ଅଛି ସେ ଦେଶଗୁଡ଼ିକରେ ଆମେ ଦିର ବ୍ୟବହାର କରିବା ନାହିଁ। କିନ୍ତୁ ଦେଖ, କେତେଗୁଡ଼ିଏ ଦେଶ ମିଶିକି ଯଦି ଗୋଟେ ମାନେ ମିଶିକି ଅଛନ୍ତି, ଗୋଟେ ସଂଘ କରିକି ଅଛି, ସେଠାରେ ଦି ବ୍ୟବହାର କରିହେବ, କିନ୍ତୁ ପର୍ଟିକୁଲାର ଗୋଟେ ଦେଶରେ ଦ ଇଣ୍ଡିଆ ଏମିତି ଆମେ କହିପାରିବା ନାହିଁ। ଓକେ, ତାପରେ ଲାଙ୍ଗୁଏଜ୍, କୌଣସି ଭାଷା ଆଗରେ, ଷ୍ଟ୍ରିଟ୍ ଆଗରେ, କୌଣସି ଭାଷା ଆଗରେ ଆମେ ଦ ଓଡ଼ିଆ, ଦ ହିନ୍ଦୀ ଏମିତି କହିପାରିବା ନାହିଁ। ଓକେ, ତାପରେ ଦେଖ, ନେମ୍, ଏହି ଶବ୍ଦ ସବୁ ଯେଉଁ କହିଲି ମୁଁ, ଷ୍ଟ୍ରିଟ୍ ନେମ୍ ହେଲା, କଣ୍ଟ୍ରିଜ୍ ନେମ୍ ହେଲା, ଲାଙ୍ଗୁଏଜ୍ ନେମ୍ ହେଲା, ଏସବୁ କ୍ଷେତ୍ରରେ ଆମେ ଦି ବ୍ୟବହାର କରିପାରିବା ନାହିଁ, ଠିକ୍ ଅଛି। ଠିକ୍ ସେମିତି ସିଟି, ସିଟିରେ ମଧ୍ୟ ଯେଉଁ ସହର ଗୁଡ଼ାକ ଅଛି ସିଟିରେ ମଧ୍ୟ ଆମେ ଦିର ବ୍ୟବହାର କରିପାରିବା ନାହିଁ। ତ କେଉଁଠି ଦିର ବ୍ୟବହାର କରିବା ଦେଖିନିଅ, ରିଭର୍ ଫାର୍ଷ୍ଟ ଆସିଲା, ରିଭର୍ ଦେଖ, ଯେତେଗୁଡ଼େ ବି ନଦୀ ଅଛି, ନଦୀଗୁଡ଼ିକ ସହିତ କ'ଣ ବ୍ୟବହାର ହେବ? ଦିର ବ୍ୟବହାର ହେବ, ଠିକ୍ ଅଛି ନା ନାହିଁ? ନଦୀଗୁଡ଼ିକ ସହିତ ଆମେ ଦିର ବ୍ୟବହାର କରିବା। ଓକେ, କିଛି ଚିନ୍ତା କରିବା ନାହିଁ। ଏଠି ଯେମିତି ଉଦାହରଣ ଦେଇଛି ଦେଖ, ଦ ଗଙ୍ଗା, ଦ ଯମୁନା, ଠିକ୍ ଅଛି ନା ନାହିଁ? ଯେମିତି ପ୍ରତ୍ୟେକ ନଦୀଗୁଡ଼ିକରେ ଆମେ ଦିର ବ୍ୟବହାର କରିବା। ଓକେ, ଠିକ୍ ଅଛି। ତ ଏମିତି ଗଙ୍ଗା, ଯମୁନା ହେଲା, ମହାନଦୀ ହେଲା, ଯେକୌଣସି ଗୋଟେ ନଦୀ ଥିଲେ ସେଠାରେ ତୁମେ କ'ଣ କରିବ? ଦିର ବ୍ୟବହାର କରିବ। ଓକେ, ଆର୍ଟିକିଲ୍ ଦିର ବ୍ୟବହାର ସେଠାରେ ହେବ। ଠିକ୍ ସେମିତି ତୁମର ହଲି ବୁକ୍ସ, ହଲି ବୁକ୍ସ କ'ଣ?
ଯେଉଁ ଆମର ବଡ଼ ବଡ଼ ଗ୍ରନ୍ଥ ସବୁ ଅଛି, ମହାଭାରତ ହେଲା, ଗୀତା ହେଲା, ବେଦ ହେଲା, ଏଗୁଡ଼ା ସବୁ ବଡ଼ ବଡ଼ ଗ୍ରନ୍ଥ ଗୁଡ଼ିକରେ ଆମେ କ'ଣ ଲଗେଇବା, ସେଠାରେ ଆମେ ଦୀର ବ୍ୟବହାର କରିପାରିବା, ଠିକ୍ ଅଛି ନା ନାହିଁ ବୁଝିପାରୁଛ? ସେଇଗୁଡ଼ା ସବୁ ଯଦି ଅଛି ତା ଆଗରେ ତୁମେ ଦୀର ବ୍ୟବହାର କରିପାରିବ। ତାପରେ ନ୍ୟୁଜ୍ ପେପର ଗୁଡ଼ାକ ହେଲା ଦ ହିନ୍ଦୁସ୍ତାନ, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ବୁଝିପାରୁଛ ନା ନାହିଁ? ଏପରି ନ୍ୟୁଜ୍ ପେପର ଗୁଡ଼ାକ ଆଗରେ ବି ତୁମେ କ'ଣ କରିପାରିବ, ଦର ବ୍ୟବହାର କରିପାରିବ। ଓକେ, ଯଦି ଯେଉଁଠାରେ ଗୋଟେ ସମୁଦାୟ ଗ୍ରୁପ୍କୁ ବୁଝାଉଛି ସେଠାରେ ମଧ୍ୟ ଦୀର ବ୍ୟବହାର ତୁମେ କରିପାରିବ, ଯେମିତିକି ତୁମର ଦ ହର୍ସେସ୍, ଦ ଡଗ୍ସ, ବୁଝିପାରୁଛ ନା ନାହିଁ? ବହୁବଚନ ଅଛି, ଗୋଟେ ଗ୍ରୁପ୍କୁ ବୁଝାଉଛି ସେଠାରେ ଆମେ ଦୀର ବ୍ୟବହାର କରିପାରିବା, ଦ ଆର୍ମି, ଦ ପୋଲିସ, ଦ ଷ୍ଟୁଡ଼େଣ୍ଟସ୍, ବୁଝିହେଉଛି? ଏସବୁ କ୍ଷେତ୍ରରେ ଆମେ ଦୀର ବ୍ୟବହାର କରିପାରିବା। ଓକେ, ତାପରେ ଦେଖିବା ପ୍ରିପୋଜିସନ, ପ୍ରିପୋଜିସନକୁ ଆସିବା। ଫାର୍ଷ୍ଟ ଦେଖିବା ଆମେ ପ୍ରିପୋଜିସନ ଯେଉଁ ଅଛି ଅନ୍, ଅନ୍ ବହୁତ ଥର ଅନ୍ର ବ୍ୟବହାର ହୋଇଥାଏ, ଠିକ୍ ଅଛି ନା ନାହିଁ? ତ ଅନ୍ ଦେଖିବା ଆମେ, ଅନ୍କୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିଥାଉ, ଅନ୍ କେଉଁ କେଉଁଠି ବ୍ୟବହାର ହୋଇଥାଏ। ଫାର୍ଷ୍ଟ ଦେଖ, ସର୍ଫେସ୍ର ଉପରେ ଥିଲେ, ଗୋଟେ ଯଦି ସର୍ଫେସ୍ ଅଛି, ନିର୍ଯ୍ୟ ଗୋଟେ ସର୍ଫେସ୍ ଅଛି, ଧରି ନ ଏଠି ଗୋଟେ ଏମିତି ସର୍ଫେସ୍ ଅଛି, ଏଇ ସର୍ଫେସ୍ର ଯଦି ଉପରେ ଗୋଟେ ଜିନିଷ ଅଛି, ତ ମୋର ଗୋଟେ ଟେବୁଲଟା ଏଇଟା ଅଛି, ଟେବୁଲ, ଏ ଟେବୁଲ ଉପରେ ମୋର ଗୋଟେ କ'ଣ ଯାହା ବି ହେଉ ଗୋଟେ ଜିନିଷଟେ ଅଛି, ଅଣ୍ଡାଟେ ଅଛି କି ଆଉ କ'ଣ ଗୋଟେ ଅଛି, ଠିକ୍ ଅଛି ନା ନାହିଁ? ତ ଟେବୁଲ ଉପରେ ଯେହେତୁ ଅଛି ଗୋଟେ ସର୍ଫେସ୍, ଏଇଟା ତା ଉପରେ ଲାଗିକି ଅଛି ଇଏ, ତେଣୁକରି ଟେବୁଲ କଥା ଯେତେବେଳେ ପଡ଼ିବ, ଅନ୍ ଦ ଟେବୁଲ ହେବ ଏଠାରେ, ବୁଝିପାରୁଛ ନା ନାହିଁ? ଅଣ୍ଡାଟି କେଉଁଠି ଅଛି ପଚାରିଲେ ତୁମେ କ'ଣ କରିବ, ଅନ୍ ଦ ଟେବୁଲ। ସର୍ଫେସ୍ ଯଦି ଅଛି ତା ଉପରେ ଯଦି ଅଛି, ତୁମେ କ'ଣ କରିବ, ସେଠାରେ ଅନ୍ର ବ୍ୟବହାର କରିବ, ଠିକ୍ ଅଛି? ଏଠି ଯେମିତି ଉଦାହରଣ ହେଲା, ଦ ବୁକ୍ ଇଜ୍ ଅନ୍ ଦ ଟେବୁଲ, ବହିଟି କ'ଣ ଟେବୁଲ ଉପରେ ଅଛି, ଟେବୁଲ ଯେଉଁ ସର୍ଫେସ୍ଟା ଥିଲା ତା ଉପରେ ବହିଟି ଅଛି, ତେଣୁକରି ଅନ୍ ଦ ଟେବୁଲ। ଠିକ୍ ସେମିତି ଦ ପେପର୍ ଇଜ୍ ଅନ୍ ମାଇ ଡେସ୍କ, ଡେସ୍କ ଉପରେ ପେପର୍ ଅଛି। ତାପରେ ଦେଖ, ହି ଇଜ୍ ଦ, ଦେଖ ଦ କେଟ୍ ଇଜ୍ ସିଟିଂ ଅନ୍ ଦ ଟେବୁଲ, ବିରାଡ଼ିଟି ଟେବୁଲ ଉପରେ ସିଟିଂ ମାନେ ବସିଛି, ଠିକ୍ ଅଛି ନା ନାହିଁ? ତ ଏଇସବୁ କ୍ଷେତ୍ରରେ କ'ଣ କରିବ, ତୁମେ ଅନ୍ ବ୍ୟବହାର କରିବ, ଯେଉଁ ଜିନିଷଟି ଯଦି ସର୍ଫେସ୍ର ଉପରେ ଅଛି। ତାପରେ ଦିନ ଆଉ ତାରିଖକୁ ଦେଖାଇବା ପାଇଁ ତୁମେ ଅନ୍ର ବ୍ୟବହାର ସବୁବେଳେ କରିବ, ଠିକ୍ ଅଛି ନା ନାହିଁ? ଦିନ ଆଉ ତାରିଖ ମନେ ରଖିବ, ଯେଉଁ ଡେ ଆଉ ଡେଟ୍, ଏଇଟାକୁ ଦର୍ଶାଇବା ପାଇଁ ତୁମେ କ'ଣ କରିବ, ଅନ୍ର ବ୍ୟବହାର କରିବ। ଯେମିତିକି ଏଠାରେ ଦେଖ ଉଦାହରଣ ଅଛି, ହି ୱିଲ୍ କମ୍ ଅନ୍ ସନ୍ଡେ, ହି ୱିଲ୍ କମ୍ ଅନ୍ ସନ୍ଡେ, ସେ ସନ୍ଡେରେ ଆସୁଛନ୍ତି, ଠିକ୍ ଅଛି ନା ନାହିଁ? ତେଣୁକରି ଦେଖ, ସନ୍ଡେ ଅଛି, ସନ୍ଡେ ଗୋଟେ ଡେ ନା ନାହିଁ, ତା ଆଗରେ ତୁମେ ଆରାମରେ ଅନ୍ ଲଗେଇବ, କିଛି ଚିନ୍ତା କରିବାର ନାହିଁ। ଦେ ମେଡ୍ ମି ଅନ୍ ସନ୍ଡେ, ସନ୍ଡେ ଅଛି ପୁଣି ଡେ ଅଛି, ତୁମେ ଆରାମରେ ଅନ୍ ବ୍ୟବହାର କରିବ। ତାପରେ ଦେଖ, ଆଇ ୱାଜ୍ ବର୍ନ୍ ଅନ୍ 26th January 1929, ଠିକ୍ ଅଛି ନା ନାହିଁ? ଏଠାରେ ବି ଦେଖ, 26th କ'ଣ ତୁମର ଗୋଟେ ତାରିଖ, ତାରିଖ ଯେହେତୁ ଅଛି, ତାରିଖ ଆଗରୁ ତୁମେ କ'ଣ ଲଗେଇବ, ଅନ୍ ଲଗେଇବ। ମନେ ରଖିବ, ତାରିଖ, ତାରିଖ ଆଉ ଦିନ, ଏ ଦୁଇଟା ଜିନିଷ ମନେ ରଖିବ। ଓକେ, ଏ ଦୁଇଟା ଜିନିଷ ଥିଲେ ତୁମେ ଆରାମରେ କ'ଣ କରିବ, ଅନ୍ର ବ୍ୟବହାର କରିବ, କିଛି ଡରିବାର ନାହିଁ, ଚିନ୍ତା କରିବାର ନାହିଁ। ଓକେ, ତାପରେ ଦେଖ, ଆଉ କେଉଁଠି ଅନ୍ର ବ୍ୟବହାର କରିବା ଆମେ, କୌଣସି ଡିଭାଇସ୍ ବା ଯନ୍ତ୍ର ଯଦି ଅଛି ତା ପୂର୍ବରୁ ଆମେ କ'ଣ କରିବା, ଅନ୍ର ବ୍ୟବହାର କରିବା। ଯେମିତିକି ତୁମେ ଦେଖ, ଦେଖ ହି ଇଜ୍ ଅନ୍ ଦ ଫୋନ୍, ସେ ଫୋନ୍ରେ ଲାଗିଛି, ବୁଝିହେଉଛି ନା ନାହିଁ? ହି ଇଜ୍ ଅନ୍ ଦ ଫୋନ୍, ଆମେ ଅନ୍ ଲଗେଇବା ଏଠି, ଡିଭାଇସ୍ ଯନ୍ତ୍ର ଆସିଗଲା ତୁମର, ଠିକ୍ ଅଛି ନା ନାହିଁ? ତାପରେ ଦେଖ, ଦ ଶୋ ୱିଲ୍ ବି ଟେଲିକାଷ୍ଟ, ଠିକ୍ ଅଛି ନା ନାହିଁ? ଦ ଶୋ ୱିଲ୍ ବି ଟେଲିକାଷ୍ଟ ଦ ଟେଲିଭିଜନ, ଟେଲିଭିଜନ ସି ହେଜ୍ ବିନ୍ ଅନ୍ ଦ କମ୍ପ୍ୟୁଟର, ଦେଖ ତାପରେ ଦେଇଛି ଏଠି, ସି ହେଜ୍ ବିନ୍ ଅନ୍ ଦ କମ୍ପ୍ୟୁଟର, କମ୍ପ୍ୟୁଟରଟା ବି କ'ଣ ଗୋଟେ ତୁମର ମାନେ ତୁମର ଯନ୍ତ୍ରରେ ଆସିଯାଉଛି, ଠିକ୍ ଅଛି ନା ନାହିଁ? ତେଣୁକରି ଡିଭାଇସ୍ରେ ଆସିଯାଉଛି, ତେଣୁକରି ଏଠାରେ କମ୍ପ୍ୟୁଟର ବି ଅନ୍ ବ୍ୟବହାର ହେଲା, ଠିକ୍ ଅଛି? ତାପରେ ଦେଖ, ହି ୱିଲ୍ ସଲ୍ଭିଂ ଦ ସମ୍ ଅନ୍ କାଲକୁଲେସନ୍, ଦେଖ ହି ୱିଲ୍ ସଲ୍ଭିଂ, ସେ ସଲ୍ଭ କରୁଛି, କାଲକୁଲେଟର ମାନେ କାଲକୁଲେସନ୍ କରୁଛି, ଠିକ୍ ଅଛି? ତେଣୁକରି କାଲକୁଲେଟର ଯେହେତୁ ସଲ୍ଭ କରୁଛି, ଏଠାରେ ବି ଅନ୍ ବ୍ୟବହାର ହେବ, କିଛି ଚିନ୍ତା କରିବାର ନାହିଁ। ଦେଖ, ନୋଟ୍ ଟିକେ ପ୍ରିପେୟାର୍ କଲାବେଳେ ଲେଖାରେ ଟିକେ ଏପଟ ସେପଟ ବୋଧେ କରିଦେଇଛନ୍ତି, ତେଣୁକରି ସୁଧାରି ନେବ, କିଛି ଭୟ କରିବାର ନାହିଁ, ଠିକ୍ ଅଛି? କେଉଁଠି ଲାଗୁଛି ତୁମେ ନିଜେ ମଧ୍ୟ ହ୍ୟାଣ୍ଡ ନୋଟ୍ ପ୍ରସ୍ତୁତ କରିପାରିବ, ଓକେ? ଚିନ୍ତା କରିବାର କିଛି ନାହିଁ, ପିଲାମାନଙ୍କୁ ଦିଏ ମୁଁ ନୋଟ୍ କରିବା ପାଇଁ, ତେଣୁକରି ହୁଏତ ବେଳେବେଳେ ଟିକେ ମିଷ୍ଟେକ୍ ବି କରିଦିଅନ୍ତି, ତୁମେ ତାକୁ ସୁଧାରି ନେବ। ବଡ଼ି ପାର୍ଟକୁ ଦେଖାଇବା ପାଇଁ ସେଠାରେ ବି ଅନ୍ର ବ୍ୟବହାର ହୋଇଥାଏ, ବଡ଼ି ପାର୍ଟକୁ ସୁଝାଇଲେ, ଠିକ୍ ଅଛି? ଯେମିତିକି ଦେଖ, ମାଇ ମଦର୍ କିସ୍ଡ ମି ଅନ୍ ଫୋର୍ ହେଡ଼୍, ଫୋର୍ ହେଡ଼୍, ଫୋର୍ ହେଡ଼୍ କ'ଣ ତୁମର କପାଳ, ତ ଫୋର୍ ହେଡ଼୍ରେ ଫୋର୍ ହେଡ଼୍ଟା ଆମର ବଡ଼ିର ଗୋଟେ ପାର୍ଟ କି ନାହିଁ, ଠିକ୍ ଅଛି? ତ ସେ ବଡ଼ି ପାର୍ଟ ଯେତେବେଳେ ଏଠି ମାନେ ଦର୍ଶାଯାଇଛି, ଏଠି କ'ଣ କରିବ ନା, ତୁମେ ଅନ୍ର ବ୍ୟବହାର କରିବ, ଠିକ୍ ଅଛି? ଅନ୍ ଫୋର୍ ହେଡ଼୍, ଠିକ୍ ଅଛି? ଠିକ୍ ସେମିତି, ଦ ଆଇସ୍କ୍ରିମ୍ ଫେଲ୍ ଅନ୍ ମାଇ ଲେଗ୍, ଆଇସ୍କ୍ରିମ୍ ପଡ଼ିଲା, କେଉଁଠି ପଡ଼ିଲା, ଗୋଡ଼ ଉପରେ ପଡ଼ିଲା, ଅନ୍, ଠିକ୍ ଅଛି? ଠିକ୍ ସେମିତି, ସି ୱେୟାର୍ସ ହାର୍ ଏନର୍ଜେଟିକ୍ ଅନ୍ ହାର୍ ଫିଙ୍ଗର୍ ଏନ୍ ଏଇ ଏନ୍ଗେଜମେଣ୍ଟ ରିଙ୍ଗ, ସରି, ସି ୱେୟାର୍ସ ହାର୍ ଏନ୍ଗେଜମେଣ୍ଟ ରିଙ୍ଗ ଅନ୍ ହାର୍ ଫିଙ୍ଗର୍,
ଠିକ ଅଛି ନା ନାହିଁ, ତାର ଏନଗେଜମେଣ୍ଟ ରିଙ୍ଗ ଯେଉଁ ଅଛି ସେ ତାର ଫିଙ୍ଗରରେ କ'ଣ କରିଛି, ପିନ୍ଧିଛି। ତ ଏଠି ଦେଖ ବଡ଼ିର ପାର୍ଟ ଗୁଡ଼ାକ ଅଛି ନା ନାହିଁ, ବଡ଼ିର ପାର୍ଟ ଗୁଡ଼ାକ ଅଛି ମାନେ ଏଠି ତୁମେ ଆରାମରେ କ'ଣ ବ୍ୟବହାର କରିବ, ଅନ୍ର ବ୍ୟବହାର କରିବ, କିଛି ଚିନ୍ତା କରିବାର ନାହିଁ। ଓକେ, ଗୋଟେ ଗୋଟେ କରି ଆମେ ସବୁ ଆଲୋଚନା କରିବା, ଦେଖିବା ଡିଟେଲ, କିଛି ଚିନ୍ତା କରିବାର ନାହିଁ। ସବୁଗୁଡ଼ା ମୁଁ ତୁମ ସହିତ ଡିସ୍କସ୍ କରିବି, ନୋଟ୍ ବି ତୁମ ପାଇଁ ପ୍ରସ୍ତୁତ କରାହେଇଛି। ତାପରେ ଦେଖ ଅନ୍ ଅନ୍ ଦେଖିଲେ ଆମେ, ତାପରେ ତାପରେ ଆଉ କେଉଁଠି ଅନ୍ ଦେଖ, କୌଣସି ବସ୍ତୁର ଯଦି ଅବସ୍ଥା ଅବସ୍ଥା ଦେଖାଇଛି ନା ନାହିଁ, ସେଇ ଅବସ୍ଥାକୁ ଦେଖାଇବା ପାଇଁ ଆମେ ଅନ୍ର ବ୍ୟବହାର କରିଥାଉ। ଯେମିତି ଦେଖ ବିରାଟ କୋହଲି ୱାଚ୍ ଅନ୍ ଫାୟାର ଲାଷ୍ଟ ନାଇଟ୍, ବିରାଟ କୋହଲି ତାମାନେ କ'ଣ ଚଲୁଥିଲେ କି ନାହିଁ, ମାନେ ଫାୟାର ଭଲ ଖେଳୁଥିଲେ, ବୁଝି ହେଉଛି ନା ନାହିଁ, ତାଙ୍କର ମାନେ ଖେଳିବାର ଅବସ୍ଥା ଏଇଟା ସୁଚାଇଲା, ତେଣୁକରି ଏଠାରେ ଆମେ ଅନ୍ ଫାୟାର ୟୁଜ୍ ହେଲା, ବୁଝି ହେଉଛି, ଅନ୍ ବ୍ୟବହାର ହେଲା, ତୁମେ ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ଡିଟେଲି ତୁମେ ଟିକେ ଲକ୍ଷ୍ୟ କରିବ ବାକିଟି କ'ଣ କହିଛି, ଠିକ୍ ଅଛି, ତାପରେ ତୁମେ ଆରାମରେ କରିପାରିବ। ମ୍ୟାଙ୍ଗୋ ଜୁସ୍ ଇଜ୍ ଅନ୍ ମ୍ୟାଙ୍ଗୋ ଜୁସ୍ ଇଜ୍ ଅନ୍ ଡିମାଣ୍ଡ, ଠିକ୍ ଅଛି, ଏହି କ୍ଷେତ୍ରରେ ତୁମେ କ'ଣ କରିବ, ଅନ୍ର ବ୍ୟବହାର କରିବ। ତାପରେ ଦେଖ ଅନ୍ ଟୁ, ଅନ୍ ଟୁ କେଉଁଠି ବ୍ୟବହାର କରିବ, ମୁଭମେଣ୍ଟକୁ ଦେଖାଇବା ପାଇଁ ତୁମେ କ'ଣ କରିବ, ଅନ୍ ଟୁର ବ୍ୟବହାର କରିବ। ଯେମିତି ଦେଖ ମୁଭ୍ ଦ ବୁକ୍ସ ଅନ୍ ଟୁ ସେଲ୍ଫ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତୁମେ କ'ଣ କରୁଛ, ମୁଭ୍ କରାଉଛ, ସେଇ ଜାଗାରେ ମାନେ ମୁଭମେଣ୍ଟ ହେଉଛି ନା ନାହିଁ, ସେଇ ମୁଭମେଣ୍ଟକୁ ଦେଖାଇବା ପାଇଁ ତୁମେ କ'ଣ କରିବ, ଅନ୍ ଟୁର ବ୍ୟବହାର କରିବ, ଠିକ୍ ଅଛି, ଅନ୍ ଟୁର ବ୍ୟବହାର କରିବ। ଓକେ, ତାପରେ ଦେଖ କୌଣସି ବିଷୟରେ ପୂର୍ଣ୍ଣ ରୂପରେ ଜଣାଥିଲେ ସେଠାରେ ଆମେ କ'ଣ କରିବା, ଅନ୍ ଟୁର ବ୍ୟବହାର କରିବା। କେମିତି, ଦେ ନ୍ୟୁ ଆଇ ୱାଚ୍ ଅନ୍ ଟୁ ଦେୟାର ପ୍ଲାନ୍, ଠିକ୍ ଅଛି ନା ନାହିଁ, ଗୋଟେ ଜିନିଷର ଯଦି ସମ୍ପୂର୍ଣ୍ଣ ରୂପରେ ତୁମକୁ ଜଣା ଅଛି ସେ ଜାଗାରେ ତୁମେ ଅନ୍ ଟୁର ବ୍ୟବହାର କରିପାରିବ, କିଛି ଚିନ୍ତା କରିବାର ନାହିଁ, ଆରାମରେ ତୁମେ କରିପାରିବ। ଓକେ, ତାପରେ ଦେଖ, ତାପରେ ଦେଖିବା ଆମେ ଅପନ୍, ଅପନ୍ କେଉଁଠି ୟୁଜ୍ କରିବା ଆମେ, ଦେଖ ଇମିଡ଼ିଏଟଲି ଆଫ୍ଟର ଡୁଇଂ ସମଥିଂ ଅର୍ ହେଫେନ୍, ସେଇ ଜାଗାରେ ଆମେ କ'ଣ କରିବା, ଅପନ୍ର ବ୍ୟବହାର କରିବା। ଯେ ସଙ୍ଗେ ସଙ୍ଗେ ଗୋଟେ ଜିନିଷ ହେଇଯିବା କରିଛ ସେ ଜାଗାରେ ତୁମେ ଅପନ୍ର ବ୍ୟବହାର କରିବ। କେମିତି ଦେଖ ସଙ୍ଗୀତା ଗଟ୍ ମ୍ୟାରେଡ୍ ଇମିଡ଼ିଏଟଲି ଅପନ୍ ପାସିଂ ଆଉଟ୍ ଦ କଲେଜ, ମାନେ କଲେଜ ସରୁ ସରୁ ସେ ଇମିଡ଼ିଏଟଲି ବାହା ହେଇଗଲା, ବୁଝି ହେଉଛି ନା ନାହିଁ, ତେଣୁକରି ଏଠାରେ କ'ଣ କରିବ, ତୁମେ ଅପନ୍ର ୟୁଜ୍ କରିବ, ମାନେ ଇମିଡ଼ିଏଟଲି ଯଦି କାମଟା ହେଇଛି ତୁମର ସେଠାରେ ତୁମେ ଅପନ୍ ୟୁଜ୍ କରିବ। ତାପରେ ଦେଖ, ତାପରେ ତାପରେ କ'ଣ, ଅପନ୍ ଡିକ୍ଲେରେସନ୍ ଅଫ୍ ହର୍ ରିଜଲ୍ଟ, ଅପନ୍ ଡିକ୍ଲେରେସନ୍ ଅଫ୍ ହର୍ ରିଜଲ୍ଟ ସି ରଷ୍ଟ ଟୁୱାର୍ଡ ହର୍ ମଦର, ଠିକ୍ ଅଛି ନା ନାହିଁ, ସଡନ୍ ଦେଖ ଏଠି ଗୋଟେ ଇମିଡ଼ିଏଟଲି ଗୋଟେ ୱାର୍କ ହେଉଛି, ସେଇ ତୁମେ ଦେଖିଲ ବାକି ସେଣ୍ଟେନ୍ସଟି ପଳେଇଲେ, ଯଦି ଇମିଡ଼ିଏଟଲି ସେଠାରେ ୱାର୍କଟା ହେଇଛି ସେଠାରେ ତୁମେ କ'ଣ କରିବ, ଆରାମରେ ତୁମେ କିଛି ଚିନ୍ତା କରିବାର ନାହିଁ, ଅନ୍ର ବ୍ୟବହାର ଇଏ ଯେଉଁ ଅପନ୍ର ବ୍ୟବହାର କରିବ। ଓକେ, ତାପରେ ଦେଖ କୌଣସି ଜିନିଷ ହେବାର ଥିଲେ ସେଠାରେ ବି ଆମେ କ'ଣ କରିବା, ଅପନ୍ର ବ୍ୟବହାର କରିବା। କ'ଣ ହେବାର ଥିଲେ, କେମିତି, ଦିୱାଲି ଇଜ୍ ଅଲମୋଷ୍ଟ ଅପନ୍ ଅସ୍, ଦିୱାଲି ଦିୱାଲି ତ ହେବ, ନିହାତି ହେବ, ତ ଦିୱାଲି ହେବାର ଅଛି, ତେଣୁକରି ଏଠାରେ ଆମେ କ'ଣ କରିବା, ଦିୱାଲି ଇଜ୍ ଅଲମୋଷ୍ଟ ଅପନ୍ ଅସ୍। ଓକେ, ଆୱାର ଏକ୍ଜାମ୍ ୱିଲ୍ ସୁନ୍ ବି ଅପନ୍ ଅସ୍, ଏକ୍ଜାମ୍ ବି ହେବାର ଅଛି, ତେଣୁକରି ଏଠାରେ ବି ଅପନ୍ ବ୍ୟବହାର କରାଯାଉଛି, ବୁଝିହେଲା। ତାପରେ ଟାଇମ୍, ଟାଇମ୍ କ୍ଷେତ୍ରରେ ଆମେ କେମିତି ପ୍ରିପୋଜିସନ୍କୁ ୟୁଜ୍ କରିବା, ଦେଖ ଯେଉଁ ତିନିଟା ଅଛି ତୁମର ଏଟ୍ ଇନ୍ ଆଉ ଅନ୍, ୟାକୁ ଆମେ ଟାଇମ୍ କ୍ଷେତ୍ରରେ ପ୍ରୟୋଗ କରିଥାଉ, କେଉଁଟା କେମିତି କେଉଁଠି ବ୍ୟବହାର ହୁଏ ଦେଖ ମୁଁ ତାକୁ କହିଦେଉଛି। ଫାର୍ଷ୍ଟ ଆସିଲା ଏଟ୍, ଏଟ୍କୁ କେମିତି ବ୍ୟବହାର କରିବ ତୁମେ, ଯଦି ଦେଖ ଘଣ୍ଟା ମିନିଟ୍ ସେକେଣ୍ଡ ଏସବୁ ଦେଇଛି ତୁମକୁ, ତୁମେ କ'ଣ କରିବ ଏଠାରେ ଏଟ୍ର ୟୁଜ୍ କରିବ, ଠିକ୍ ଅଛି। ତାପରେ ଦେଖ ଯଦି ତୁମକୁ ବର୍ଷ ଆଉ ମାସ ଦେଇଛି କ'ଣ କରିବ, ଇନ୍ର ବ୍ୟବହାର କରିବ, ଠିକ୍ ଅଛି ନା ନାହିଁ, ଯଦି ବର୍ଷ ଆଉ ମାସ ଅଛି ତୁମର ଇନ୍ର ବ୍ୟବହାର ତୁମେ କରିବ। ଠିକ୍ ସେମିତି ଦିନ ଆଉ ତାରିଖ ଥିଲେ, ଡେ ଆଉ ଟାଇମ୍ ଥିଲେ ତୁମେ ଅନ୍ର ବ୍ୟବହାର କରିବ, ଅନ୍ ତୁମେ ଆଗରୁ କହିଦେଇଛି, ଡେ ଆଉ ଟାଇମ୍ରେ ତୁମେ ଅନ୍ର ବ୍ୟବହାର କରିବ। ଠିକ୍ ସେମିତି ଯଦି ମାସ ଆଉ ବର୍ଷ ଅଛି ତୁମେ ଇନ୍ର ବ୍ୟବହାର କରିବ, ଆଉ ଯଦି ତୁମ ପାଖରେ କ'ଣ ଘଣ୍ଟା ମିନିଟ୍ ସେକେଣ୍ଡ ଅଛି ତୁମେ ସେଠାରେ ଏଟ୍ର ବ୍ୟବହାର କରିପାରିବ। ଓକେ, କିଛି ଚିନ୍ତା କରିବାର ନାହିଁ, ବୁଝି ହେଉଛି, ଟିକେ ଟିକେ କରି ସବୁ ବୁଝି ବୁଝି ଯିବା, ଆକୁ ଆକୁ ବଢ଼ିବା। ତାପରେ ଦେଖ ମାନେ ଏଇ ଜିନିଷ ଗୁଡ଼ାକ ତୁମେ ଆରାମରେ ନିଜେ ବି ନୋଟ୍ କରିକି ପ୍ରାକ୍ଟିସ୍ କରିପାରିବ, କେଉଁଟା କେଉଁଠି ଲାଗେ ଟିକେ ତୁମେ ଧ୍ୟାନ ଦେଇକି ତୁମକୁ ପଢ଼ିକି କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଦେଖ ପ୍ରିପେରେସନ୍ ଅଫ୍ ପ୍ଲେସ୍, ପ୍ଲେସ୍ରେ ଦେଖ ଇନ୍ ଫାର୍ଷ୍ଟ ଆସିଲା, ଇନ୍ ଇନ୍ କେଉଁଠି ଆମେ ଲଗେଇବା, ଯଦି କୌଣସି ସ୍ଥାନ ସମ୍ପୂର୍ଣ୍ଣ ରୂପରେ ନିଜକୁ ଘେରିକି ରହିଯାଇଛି ସେଇ କ୍ଷେତ୍ରରେ ଆମେ କ'ଣ କରିବା, ଇନ୍ ବୋଲି କରିବା। ସପୋଜ୍ ତୁମେ ଘର ଭିତରେ ଅଛ, ଇନ୍ ଦ ହାଉସ୍, ଘରଟା ସମ୍ପୂର୍ଣ୍ଣ ରୂପେ ତୁମକୁ ଘେରିକି ଅଛି, ତେଣୁକରି ଇନ୍ ଦ ହାଉସ୍। ଆଉ ବଡ଼ ବଡ଼ ସହର ଗୁଡ଼ିକ ଠାରେ ମଧ୍ୟ କ'ଣ କରିବ, ତୁମେ ଇନ୍ର ବ୍ୟବହାର କରିବ, ଠିକ୍ ଅଛି, ବଡ଼ ବଡ଼ ସହର ଗୁଡ଼ିକ ଯଦି ଅଛି ତୁମେ ସେଠାରେ ଇନ୍ର ବ୍ୟବହାର କରିବ। ତାପରେ ଏଟ୍ କେଉଁଠି ବ୍ୟବହାର କରିବ,
କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନ ଯଦି ଅଛି ଲୋକେସନକୁ ଯଦି ସୂଚାଉଛି ତୁମେ ସେଠାରେ ଏଟ୍ର ବ୍ୟବହାର କରିପାରିବ ଓକେ ବୁଝିହେଉଛି ନା ନାହିଁ ଗୋଟେ ନିର୍ଦ୍ଦିଷ୍ଟ ଲୋକେସନ୍ ହେଲା ସପୋଜ୍ ତୁମେ ଦିଲ୍ଲୀ ଯାଇଛ ଠିକ୍ ଠିକ୍ କହି ମାନେ ଶୁଣ ତୁମେ ଦିଲ୍ଲୀ ଯାଇଛ ଦିଲ୍ଲୀର ଗୋଟେ ବଡ଼ ସହର ସେଠାରେ ତୁମେ କ'ଣ କରିବ ଇନ୍ର ବ୍ୟବହାର କଲ କିନ୍ତୁ ଦିଲ୍ଲୀର ଗୋଟେ ପ୍ଲେସ୍ ହେଉଛି ଲାଲକିଲ୍ଲା ତୁମେ ଲାଲକିଲ୍ଲାରେ ଅଛ ଏଟ୍ ଲାଲକିଲ୍ଲା କରିବ ତୁମେ କିମ୍ବା ତାଜମହଲ ଅଛ ଏଟ୍ ତାଜମହଲ କରିବ ପର୍ଟିକୁଲାର ଗୋଟେ ଲୋକେସନ୍ରେ ଅଛ ନା ସେଠାରେ ତୁମେ କ'ଣ କରିବ ଏଟ୍ର ବ୍ୟବହାର କରିବ ନିର୍ଦ୍ଦିଷ୍ଟ ସ୍ଥାନକୁ ସୂଚାଇବା ପାଇଁ ଠିକ୍ ଅଛି କିନ୍ତୁ ବଡ଼ ସହରଟା ଯଦି ଅଛି ସେ ସହରକୁ ଦେଖାଇବା ପାଇଁ ତୁମେ କ'ଣ କରିବ ଇନ୍ର ବ୍ୟବହାର କରିବ ଠିକ୍ ଅଛି ତୁମେ ମନେକର ଭୁବନେଶ୍ୱର ଅଛ ଆଇ ଏମ୍ ଇନ୍ ଭୁବନେଶ୍ୱର ତୁମେ କହିପାରିବ କିନ୍ତୁ ଯଦି ତୁମେ ନନ୍ଦନକାନନରେ ଅଛ ଆଇ ଏମ୍ ଇନ୍ ନନ୍ଦନକାନନ ଆଇ ଏମ୍ ଏଟ୍ ନନ୍ଦନକାନନ ତୁମେ ସେଠାରେ କହିବ ପର୍ଟିକୁଲାର ତୁମେ ଗୋଟେ ଲୋକେସନ୍ ଭୁବନେଶ୍ୱର ଗୋଟେ ସହର ସେଟା ଗୋଟେ ଲୋକେସନ୍ ପର୍ଟିକୁଲାର ପ୍ଲେସ୍ ହେଉଛି ନନ୍ଦନକାନନ ସେଠାରେ ତୁମେ ଏଟ୍ର ବ୍ୟବହାର କରିବ ଓକେ ନିର୍ଦ୍ଦିଷ୍ଟ ସ୍ଥାନ ବା ଲୋକେସନ୍ ପାଇଁ ତୁମେ ଏଟ୍ ଲଗାଇଲ ତାପରେ ଦେଖ ୱିଥ୍ ୱିଥ୍କୁ କେମିତି ବ୍ୟବହାର କରିବା ଆମେ ଦେଖ ୱିଥ୍କୁ କେମିତି ବ୍ୟବହାର କରିବ ତୁମେ ଆଇ ଏମ୍ ଭେରି ଅପସେଟ୍ ୱିଥ୍ ମାଇ ଲାଇଫ୍ ଠିକ୍ ଅଛି ଦେଖ ରିଉଡ୍ ପୋଲାଇଟ୍ କାଇଣ୍ଡ ଏହିସବୁ ଯଦି ଭାବନା ଗୁଡ଼ିକ ଆସେ ସେ ଜାଗାରେ ତୁମେ କ'ଣ କରିବ ୱିଥ୍କୁ ନ ଆଣି ଟୁକୁ ଆଣିବ ଆଉ କେଉଁଠାରେ ଏ ୱିଥ୍କୁ ଆଣିବ ଫିଲିଙ୍ଗସ୍ ସେନ୍ସେସନ୍ ସମ୍ଭାବନା ଭାବନା ଏହି କ୍ଷେତ୍ରରେ ତୁମେ କ'ଣ କରିବ ୱିଥ୍କୁ ଆଣିବ ଠିକ୍ ଅଛି ତାପରେ ଟୁଲ୍ସ ଗୁଡ଼ାକ ସହିତ ମଧ୍ୟ ୱିଥ୍ ଲାଗିଥାଏ ଯେମିତିକି ଆଇ ରୋଟ୍ ଏ ଲେଟର୍ ୱିଥ୍ ଏ ପେନ୍ ମୁଁ ଗୋଟେ ଲେଟର୍ ଲେଖୁଛି କାହା କାହା ସାହାଯ୍ୟରେ ଲେଖୁଛି ପେନ୍ ସାହାଯ୍ୟରେ ଲେଖୁଛି ତେଣୁ ଏଠାରେ ପେନ୍ ସହିତ ୱିଥ୍ ଆସିବ ଠିକ୍ ଅଛି ହି କିଲ୍ ହିମ୍ ୱିଥ୍ ଏ ନାଇଫ୍ ସେ ତାକୁ ମାରିଲେ କାହାକୁ ମାନେ କାହାର ସାହାଯ୍ୟରେ ମାରିଲେ ନାଇଫ୍ ତେଣୁକରି ନାଇଫ୍ ବି ଗୋଟେ ଟୁଲ୍ ହୋଇଥିବା ହେତୁ ଏଠାରେ ତୁମେ କ'ଣ କରିବ ନାଇଫ୍ ସହିତ ୱିଥ୍କୁ ବ୍ୟବହାର କରିବ ଠିକ୍ ଅଛି ତାପରେ ପୋଜିସନ୍କୁ ଦେଖାଇବା ପାଇଁ ମଧ୍ୟ ୱିଥ୍ର ବ୍ୟବହାର କରାଯାଇଥାଏ ଆଇ ୱାଣ୍ଟ ଏ ହୋମ୍ ୱିଥ୍ ଏ ଗାର୍ଡ଼େନ୍ ଠିକ୍ ଅଛି ନା ନାହିଁ ଗୋଟେ ଘର ଚାହୁଁଛି ଯେଉଁଥିରେ କି ଗୋଟେ ଗାର୍ଡ଼େନ୍ ବି ଥିବ ଏ କ୍ଷେତ୍ରରେ ବି ତୁମେ ୱିଥ୍ର ବ୍ୟବହାର କରିପାରିବ ଠିକ୍ ଅଛି ତାପରେ ଦେଖ ବାଏ ବାଏ କେଉଁଠି ୟୁଜ୍ କରିବ କାମ କରିବାର ତରିକାକୁ ବତେଇବା ପାଇଁ ତୁମେ ବାଏର ବ୍ୟବହାର କରିଥାଉ ବା ଆମେମାନେ ସମସ୍ତେ ବାଏର ବ୍ୟବହାର କରିଥାଉ ଠିକ୍ ଅଛି ଯେମିତିକି ଆଇ ଆମ୍ ଟକିଂ ବାଏ ଫୋନ୍ ମୁଁ ଫୋନ୍ରେ କଥା ହେଉଛି କାହା ସହିତ ଏ କାହା ସାହାଯ୍ୟରେ ଫୋନ୍ ସାହାଯ୍ୟରେ ବାଏ ଦ ଫୋନ୍ ବୁଝିହେଉଛି ନା ନାହିଁ ଏଠାରେ ତୁମେ ବାଏ ଲଗାଇବ ସେଣ୍ଟ ତାପରେ ଦେଖ ସେଣ୍ଟ ଦିସ୍ ଲେଟର୍ ବାଏ ପୋଷ୍ଟ ପୋଷ୍ଟରେ ଏ ଲେଟର୍ଟି ପଠାଅ ତୁମେ ଏଠାରେ ବି ବାଏ ୟୁଜ୍ କରିପାରିବ ଓକେ ତାପରେ ବାଏ ଆଉ ୱିଥ୍ ଏ ଦୁଇଟା ଜିନିଷ ସିମିଲାର ହେଲେ ବି ଡିଫରେନ୍ସ ବହୁତ ଅଛି ପାଖାପାଖି ଆମକୁ ଏ ମାନେ ସେମ୍ ସେମ୍ ଲାଗିଥାଏ କନଫ୍ୟୁଜ୍ ହୋଇଥାଏ କିନ୍ତୁ କନଫ୍ୟୁଜ୍ ହେବାର ନାହିଁ ତୁମେ ଆରାମରେ କରିବାକୁ ଚେଷ୍ଟା କରିବ କିଛି ଅସୁବିଧା ହେବ ନାହିଁ ଦେଖ ଏଠି ଦୁଇଟା ଦେଇଛି ଆଇ ଟର୍ନ ଇଣ୍ଟେଲିଜେଣ୍ଟ ୱିଥ୍ ଦିସ୍ ଟ୍ୟାବ୍ଲେଟ୍ ଟ୍ୟାବ୍ଲେଟ୍ ସାହାଯ୍ୟରେ ମୁଁ ଇଣ୍ଟେଲିଜେଣ୍ଟ ହେଲି ଆଇ ଟର୍ନ ଇଣ୍ଟେଲିଜେନ୍ସ ବାଏ ମେସିନ୍ ଦେଖ ଟୁଲ୍ ବୁଝିପାରୁଛ ନା ନାହିଁ ଟ୍ୟାବ୍ଲେଟ୍ ଯଦି ଆସିବ ତୁମର ଏଠି କ'ଣ ହେଇଗଲା ୱିଥ୍ ହେଇଗଲା କିନ୍ତୁ ମେସିନ୍ ଯେତେବେଳେ ଆସିଗଲା ତୁମର ବାଏ ହେଇଗଲା ଏ ଦୁଇଟା ମାନେ କନଫ୍ୟୁଜ୍ ହେବ ନାହିଁ ଟିକେ ଟିକେରେ ତୁମର ମାର୍କ ଏପଟ ସେପଟ ହେଇଯିବ ତୁମେ ଆରାମରେ ଟିକେ ଭଲକି ବୁଝିକି କରିବାକୁ ଚେଷ୍ଟା କରିବ ଓକେ ମୁଁ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ତୁମମାନଙ୍କ ସହିତ ଆଲୋଚନା କରିଦେଉଛି ଓକେ ଆର ଟୋଟାଲ୍ ଥିଓରି କ୍ଲାସ୍ ତୁମେ କଲେ ଭଲକି ଆହୁରି ବୁଝିପାରିବ ଟ୍ରାଭେଲ୍ ସମୟରେ ମଧ୍ୟ ବାଏ ବ୍ୟବହାର କରିଥିବ ଯେମିତିକି ଆଇ ଗୋ ଟୁ ସ୍କୁଲ୍ ବାଏ ବସ୍ ହି କ୍ୟାମ୍ ହି କମ୍ ଫ୍ରମ୍ ଦିଲ୍ଲୀ ବାଏ ଏରୋପ୍ଲେନ୍ ଏହିସବୁ କ୍ଷେତ୍ରରେ ତୁମେ କ'ଣ କରିବ ବାଏର ୟୁଜ୍ କରିବ ଓକେ ତାପରେ ନେକ୍ସଟ ବିସାଇଡ୍ ଯେମିତିକି ମାଇ ସ୍କୁଲ୍ ଇଜ୍ ସିଚୁଏଟେଡ୍ ବାଇ ମାଇ ହୋମ୍ ମାନେ ନେକ୍ସଟ ବା ବିସାଇଡ୍ ପାଖରେ ଯଦି ସେଠାରେ କ'ଣ କରିବ ତୁମେ ବାଏର ବ୍ୟବହାର କରିପାରିବ ଠିକ୍ ଅଛି ଡେଡ୍ଲାଇନ୍କୁ ଦେଖାଇବା ପାଇଁ ମଧ୍ୟ ବାଏର ବ୍ୟବହାର କରିପାରିବ ଯେମିତିକି ୟୁ କ୍ୟାନ୍ ସବମିଟ୍ ୟୋର୍ ଫର୍ମ ବାଏ 31 ଅଗଷ୍ଟ ବୁଝିପାରୁଛ ନା ନାହିଁ ଏହି କ୍ଷେତ୍ରରେ ବି ତୁମେ ବାଏର ବ୍ୟବହାର କରିପାରିବ ଆଇ ୱାଣ୍ଟ ଦିସ୍ ଫାଇଲ୍ ବାଏ ମନ୍ଡେ ଠିକ୍ ଅଛି ନା ନାହିଁ ଏ ଡେଡ୍ଲାଇନ୍ ଯଦି ଅଛି ତୁମର ନିର୍ଦ୍ଦିଷ୍ଟ ଡେଡ୍ଲାଇନ୍ ଅଛି ଯେତେ ସେହି କ୍ଷେତ୍ରରେ ତୁମେ ବାଏର ବ୍ୟବହାର କରିପାରିବ ତାପରେ ଆସିଲା ଟେନ୍ସ ଟେନ୍ସ ଦେଖ ଟେନ୍ସ ମୁଁ ତୁମମାନଙ୍କ ସହିତ ଯଦି ତୁମେ କହିବ ସମ୍ପୂର୍ଣ୍ଣ ରୂପରେ ମାନେ ଗୋଟେ ଟେନ୍ସ ଉପରେ ଗୋଟେ ମାନେ ସ୍ପେସିଫିକ୍ କ୍ଲାସ୍ କରିକି ତୁମର ଏରର୍ କେମିତି ବଛାଯିବ କ'ଣ ନାହିଁ ସବୁ ତା ଉପରେ ଡିସ୍କସ୍ କରିଦେବି ଠିକ୍ ଅଛି ଆଜି ତୁମ ପାଇଁ କ'ଣ ଅଛି ଟେନ୍ସର ସବୁ ମୁଁ ଯାହା ଷ୍ଟ୍ରକ୍ଚର୍ ଗୁଡ଼ାକ ଅଛି ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଗୁଡ଼ାକରୁ ହିଁ ତୁମର ଏରର୍ ବାହାର କରାଯାଇଥାଏ କେଉଁଠି କ'ଣ ୟୁଜ୍ ଗୋଟେ ଛାଡ଼ି ଦେଇଥାଏ ଠିକ୍ ଅଛି ତ ତାକୁ ମୁଁ ତୁମ ସହିତ ଆଲୋଚନା କରିଦେଉଛି ଟେନ୍ସର ସବୁ ଷ୍ଟ୍ରକ୍ଚର୍ ଗୁଡ଼ାକ ମୁଁ ତୁମ ପାଇଁ ଲେଖି ଆଣି ତୁମେ ଚାହିଁଲେ ଆରାମରେ ଲେଖିଦେଇପାରିବ ଓକେ ପ୍ରତ୍ୟେକ ଟେନ୍ସର ସବୁ ଫର୍ମରେ ଯାହା ଅଛି ତୁମର ଏଫର୍ମେଟିଭ୍ ଯେଉଁ ନେଗେଟିଭ୍ ଇଣ୍ଟରୋଗେଟିଭ୍ ତିନିଟି ଯାକ ଷ୍ଟ୍ରକ୍ଚର୍ ମୁଁ ତୁମ ଉପରେ ମାନେ କ'ଣ ପ୍ରସ୍ତୁତ କରିକି ଆଣିଛି ଠିକ୍ ଅଛି ତୁମେ ଏ ଷ୍ଟ୍ରକ୍ଚର୍ ଗୁଡ଼ାକ ଲେଖିଦେଇପାର ଯଦି କହିବ ମୁଁ ତୁମକୁ ସ୍ପେସିଫିକ୍ ୟା ଉପରେ ଭିଡ଼ିଓ ଆଣିଦେଇପାରିବି ଓକେ ଦେଖ ପ୍ରେଜେଣ୍ଟ ଟେନ୍ସର ଯେଉଁ ଚାରିଟି ଆମର ଫର୍ମ ଅଛି ସିମ୍ପଲ୍ ପ୍ରେଜେଣ୍ଟ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଲା
ତୁମର କ'ଣ ପ୍ରେଜେଣ୍ଟ ପରଫେକ୍ଟ ହେଲା, ପ୍ରେଜେଣ୍ଟ ପରଫେକ୍ଟ ପରିଚୟ ଗଲା, ଏସବୁର ଷ୍ଟ୍ରକ୍ଚର ଗୁଡ଼ାକ ଏଇଟା ତୁମେ ଆରାମରେ ଏହାକୁ ଲେଖି ନେଇପାରିବ, କିଛି ଚିନ୍ତା କରିବାର ନାହିଁ। ଠିକ୍ ଅଛି, ସବଜେକ୍ଟ କ'ଣ, ଭାର୍ବ କ'ଣ, ଅବଜେକ୍ଟ କ'ଣ, ବୁଝିପାରୁଛ, କେଉଁଠି କ'ଣ ଲାଗିବ, ହେଲ୍ପିଙ୍ଗ ଭାର୍ବ କେଉଁଠି ୟୁଜ୍ ହେବ କେଉଁଠି ନାହିଁ, ଏସବୁ ସମ୍ପର୍କରେ ଯଦି ତୁମକୁ ଜାଣିବାକୁ ଇଚ୍ଛା ହେଉଛ ତୁମେ ତାହେଲେ ତୁମେ କମେଣ୍ଟ କରିବ, ମୁଁ ତୁମ ପାଇଁ ଭିଡ଼ିଓ ନେଇ ଆସିବି ଟେନ୍ସ ଉପରେ। ଠିକ୍ ଅଛି, ତୁମେ ଏଇ ଷ୍ଟ୍ରକ୍ଚର ଗୁଡ଼ାକ ଚାହିଁଲେ ଏବେ ଲେଖି ନେଇପାରିବ, କିଛି ଚିନ୍ତା କରିବାର ନାହିଁ। କେବଳ ଖାଲି ଷ୍ଟ୍ରକ୍ଚର ମୁଁ ଏଠାରେ ତୁମକୁ ଦେଇଛି, କାରଣ ଗୋଟେ ଭିଡ଼ିଓ ସବୁ ଆଲୋଚନା କଲେ ଭିଡ଼ିଓ ଲମ୍ବା ହୋଇଯିବ, ତୁମକୁ ଇଣ୍ଟରେଷ୍ଟ ମଧ୍ୟ ଲାଗିବ ନାହିଁ ପଢ଼ିବାକୁ। ଠିକ୍ ଅଛି, ତ ଭିଡ଼ିଓଟିର ଶେଷରେ ଦେଖ ତୁମ ପାଇଁ କିଛି କ୍ୱେଶ୍ଚନ୍ ଅଛି, ତୁମେ କମେଣ୍ଟରେ ମୋତେ ଜଣାଇବ, ସ୍କ୍ରିନ୍ସଟ୍ ନେଇଯାଅ ଏବଂ କେଉଁ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ, 1, 2, 3 ଏମିତି କରିକି ତୁମେ ମୋତେ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ କମେଣ୍ଟରେ ଜଣାଇବ। ଦ କ୍ଲାସ୍ ୱିଲ୍ ବି ହେଲ୍ଡ ଡେକ୍ସ ମଣ୍ଡେ, ଦ ଫାର୍ଷ୍ଟ ଅଲିମ୍ପିକ୍ ଗେମ୍ସ ହେଲ୍ଡ ଡେକ୍ସ 1987। ତ ଏଠି ତୁମେ କେଉଁଟା କେଉଁଠି ଆଡ଼୍, କେଉଁଠି ଅନ୍, କେଉଁଠି ଇନ୍, କେଉଁଠି ବାଏ, କେଉଁଠି ସବୁ ତୁମେ ନିଜେ ନିଜେ ଲଗେଇକି ମୋତେ କମେଣ୍ଟ କରି ଜଣାଇବ କାହାର ଆନ୍ସର୍ କ'ଣ ରହୁଛି। ଠିକ୍ ଅଛି, ଓକେ, ଧନ୍ୟବାଦ, ଥ୍ୟାଙ୍କ ୟୁ। ଏଥିଲା ତୁମର ମାନେ ଇଂଲିଶର ଟୋଟାଲ 10 ମାର୍କ କ୍ଲାସ୍, ତୁମେ ଏହାକୁ କ୍ୟାନ୍ସଲ୍ ନେଇକି କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ ମୋତେ ଜଣାଇବ। ଥ୍ୟାଙ୍କ ୟୁ, ଧନ୍ୟବାଦ।